ରାଜ୍ୟରେ କମୁଛି ଦୈନିକ ସଂକ୍ରମଣ। ଚବିଶ ଘଣ୍ଟାରେ ଦୈନିକ ସଂକ୍ରମଣ 6000 ତଳକୁ ଖସିଛି। ରାଜ୍ୟରୁ ଆଉ 5896 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 3332, ଲୋକାଲ କେସ୍ 2564। ଖୋର୍ଦ୍ଧାରୁ ପୁଣି ଥରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ଖୋର୍ଦ୍ଧାରୁ 495 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଆଜି 853 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାଜପୁରରୁ 413 ସଂକ୍ରମିତ ଚିହ୍ନଟ, ଅନୁଗୁଳରୁ 385, ବାଲେଶ୍ୱର 373, ଭଦ୍ରକ 370, କଟକ 349, ଢେଙ୍କାନାଳରୁ 306 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ଭାବରେ 24 ଘଣ୍ଟାରେ ରାଜ୍ୟରେ ଆଉ 45 ଜଣଙ୍କ ଜୀବନ ନେଇଛି ମାରାତ୍ମକ ଭାଇରସ। ଖୋର୍ଦ୍ଧାରୁ ସର୍ବାଧିକ 6 ଜଣଙ୍କର ଜୀବନ ନେଇଛି, ସୁନ୍ଦରଗଡ଼ରୁ 4, ଗଞ୍ଜାମରୁ 3 ଜଣଙ୍କର କରୋନା ଜନିତ ମୃତ୍ୟୁ ହୋଇଛି। ଏ ବାବଦରେ ଅଧିକ ଆଲୋଚନା କରିବା ଡକ୍ଟର ଶଙ୍କର ରାମଚନ୍ଦାନୀ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବାବଦରେ ଅଧିକ ଆଲୋଚନା କରିବା ପାଇଁ ଡକ୍ଟର ରାମଚନ୍ଦାନୀ ସ୍ୱାଗତ କରୁଛି ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ। ଆମେ ଯଦି ରାଜ୍ୟରେ ବର୍ତ୍ତମାନର କରୋନା ଷ୍ଟାଟସ୍ ଦେଖିବା ତ ନିଶ୍ଚିତ ଭାବରେ 6000 ତଳକୁ ସଂଖ୍ୟା ରହିଛି। ଯାହା 12000 ରହୁଥିଲା, ଯାହା 15000 ରହୁଥିଲା, କିଛି ମାତ୍ରାରେ ଲୋକଙ୍କୁ ଏହା ଆଶ୍ୱସ୍ତ କରିଛି, କିନ୍ତୁ ମୃତ୍ୟୁ ସଂଖ୍ୟାକୁ ନେଇକି ଏବେ ବି ଚିନ୍ତା ଜାରି ରହିଛି। ଦେଖନ୍ତୁ, ଏହା ଆଗରୁ ଆକଳନ କରାଯାଉଥିଲା ଯେ ଦ୍ୱିତୀୟ ଲହରୀ, ସେଇ ଲହରୀରେ ଯେହେତୁ ମ୍ୟୁଟେଣ୍ଟ ଯେମିତି ଆମର ଡେଲ୍ଟା ଷ୍ଟ୍ରେଣ୍ଟ କରାଯାଉଛି ବା ଡବଲ ମ୍ୟୁଟେଣ୍ଟ ବା ଟ୍ରିପଲ୍ ମ୍ୟୁଟେଣ୍ଟ, ଏହାର ଯେହେତୁ ଇଫେକ୍ଟିଭିଟି ବା ସଂକ୍ରମଣ ହାର ପ୍ରିଭିୟସ୍ ଅଧିକା ଥିଲା, ସେ ବହୁତ ଲୋକଙ୍କୁ ସଂକ୍ରମିତ କରିବ। କିନ୍ତୁ ଯଦି ବହୁତ ଲୋକଙ୍କୁ ସଂକ୍ରମିତ କରିବ, ମୋର୍ଟାଲିଟି କମ୍ ଥିଲେ ମଧ୍ୟ ଯଦି ବେଶୀ ଲୋକଙ୍କୁ ସଂକ୍ରମଣ କରିବ, ଲେସ୍ ଦେନ୍ 5% ସଂକ୍ରମଣ ମୃତ୍ୟୁ ହେଉଥିଲେ ମଧ୍ୟ ଲୋକଙ୍କର ମାନେ ମୃତ୍ୟୁ ସଂଖ୍ୟା ଯଥେଷ୍ଟ ଅଧିକ ହେବ। ଦ୍ୱିତୀୟ ଜିନିଷ ହେଲା ସଂକ୍ରମଣ ହାର ଯେହେତୁ କମୁଛି ବର୍ତ୍ତମାନ, ଯେହେତୁ ଅଭିଜ୍ଞତା ଅଛି ସାର୍ସ ହଉ ବା ମେପ୍ ହଉ ବା ଇନ୍ଫ୍ଲୁଏଞ୍ଜା ହଉ, ସବୁ କ୍ଷେତ୍ରରେ ପ୍ଲାଟ୍ୟୁ ପରେ କିଛି ଦିନ ପରେ ସଂକ୍ରମଣ କମି କମି ଚାଲିଥାଏ। ଯେତେବେଳେ ହାର୍ଡ ଇମ୍ୟୁନିଟି ହେଇଯାଏ, ପାଖାପାଖି 70-80% ଲୋକ ଗୁଡାକ ସଂକ୍ରମିତ ହୋଇଯାଆନ୍ତି, ସେଇ ସମୟରେ ଆଉ ମାନେ ଏଣ୍ଡେମିକ ରହିଯାଏ, ପ୍ରଭାବ ପକାଏ ନାହିଁ। ତ ସେ ଦୃଷ୍ଟିରୁ ଯେହେତୁ ମୃତ୍ୟୁ, ମୁଁ ଆପଣ ଆଗରୁ ବି କହିଥିଲି ଯେ ମୃତ୍ୟୁ ପ୍ରଥମ ସପ୍ତାହରେ ହଉନାହିଁ, ମୁଖ୍ୟତଃ ମୃତ୍ୟୁ ହେଉଛି କ୍ରିଟିକାଲ କେସ୍, କାହିଁକି 8-12 ବା ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ। ଏଇ ଷ୍ଟ୍ରେଣ୍ଟର ଗୋଟେ ସ୍ପେସିଫିସିଟି ହେଲା ଯେ ପୋଷ୍ଟ କୋଭିଡ ଯୋଉ କମ୍ପ୍ଲିକେସନ ଗୁଡାକ ଆପଣଙ୍କ ଯୋଉ ଏମ୍ବୋଲିକ ମାନେ ରକ୍ତ ଜମାଟ ବାନ୍ଧିବାଟା, ମାନେ ପେଟ୍ରୋଲରେ ରକ୍ତ ଜମାଟ ବାନ୍ଧିବାଟା, ଯେମିତିକି କଲେ ଆସିବା 8 ଆସିବି, କିଛି ଲୋକଙ୍କୁ ଟ୍ରେନ୍ର ଆଖିକୁ ମାନେ ଛଙ୍ଗଜ କଲା ପରେ ଟ୍ରେନ୍ ଆଟାକ୍ ବା ବ୍ୟସ୍ତ ହେଉଛି, ତ ସେମିତି ମାନେ ଯେହେତୁ ଏଇ ଷ୍ଟ୍ରେନ୍ର ଗୋଟେ ସ୍ପେସିଫିସିଟି ରହିଲା ଯେ ପୋଷ୍ଟ କୋଭିଡ ସିଣ୍ଡ୍ରୋମ ଏବଂ ଏମ୍ବୋଲିକ ଷ୍ଟେଟ ମାନେ ହାଇପର। ଡକ୍ଟର ରାମଚନ୍ଦାନୀ, ବର୍ତ୍ତମାନ ଆମେ ଭାରତରେ ମଧ୍ୟ ଦେଖିବା ଆକ୍ରାନ୍ତଙ୍କର ସଂଖ୍ୟା କମିଛି, ଯାହା ଲକ୍ଷାଧିକ ତଳେ ରହିଛି। ଶେଷ 66 ଦିନରେ ସବୁଠୁ କମ୍ ଆଜିର ସଂକ୍ରମିତଙ୍କ ସଂଖ୍ୟା ବୋଲି କୁହାଯାଉଛି, କିନ୍ତୁ ଭୟ ବର୍ତ୍ତମାନ ସୁଦ୍ଧା ଯାଇନାହିଁ, କାରଣ ତୃତୀୟ ଭାଇରସ ଯାହା କୁହାଯାଉଛି ଯେ ତୃତୀୟ ଷ୍ଟ୍ରେନ୍ ଯେତେବେଳେ ସାମ୍ନାକୁ ଆସିବ ବା ତୃତୀୟ ଲହର ଯେତେବେଳେ ସାମ୍ନାକୁ ଆସିବ ସେତେବେଳେ ଅଧିକ ସଂକ୍ରମିତ ହେବାର ଆଶଙ୍କା ରହୁଛି। ତ ବର୍ତ୍ତମାନ ପରିସ୍ଥିତିରେ ଅନେକ ଜାଗାରେ ଅନଲକ୍ ମଧ୍ୟ ହେଉଛି, ଗତକାଲି ଦିଲ୍ଲୀରେ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ଆସନ୍ତା 17 ଓଡ଼ିଶାରେ ଅନଲକ୍ କରାଯିବ, ତ ତୃତୀୟ ଲହର ପାଇଁ ପ୍ରସ୍ତୁତି ଲୋକମାନଙ୍କର କେମିତି ରହିବ? ତୃତୀୟ ଲହର ପାଇଁ ଭାରତ ସରକାର ଦିଲ୍ଲୀରେ ମାନେ ଭ୍ୟାକ୍ସିନେସନ 2-8 ଛୁଆମାନଙ୍କୁ ତ ଭ୍ୟାକ୍ସିନେସନ ତ ବହୁତ ଗୁରୁତ୍ୱପୂର୍ଣ୍ଣ ରୋଲ୍ ଅଦା କରିବ। କାରଣ ଦେଖନ୍ତୁ, ପୂର୍ବରୁ ବୟସ୍କ ବ୍ୟକ୍ତି 60 ବର୍ଷ ଯୋଉମାନେ ଭ୍ୟାକ୍ସିନେସନ ହେଇଥିଲେ ସେମାନେ ଦେଖିଥିଲେ ଏଇ ୱେବ୍ରେ ସେଟା ମାନେ ସିଭିଲିଟି ଦେଖାଯାଏ, ଯଦି ବି ସେମାନେ ଇନଫେକ୍ଟେଡ୍ ହେଲେ କମ୍ ହେଲେ ଆଉ ଯଦି ଇନଫେକ୍ଟେଡ୍ ହେଲେ କମ୍ ହେଲେ ସିଭିଲିଟି ଦେଖାଯାଏ। ସେମିତି ଭାବରେ ବର୍ତ୍ତମାନ ଯେହେତୁ 18-20 ବ୍ୟକ୍ତିମାନଙ୍କୁ ମାନେ ଟୀକା ଦିଆଯାଇଛି, ତ ବର୍ତ୍ତମାନ ଆମ ପାଇଁ ସମୟ ଆସୁଛି ଯେ 18-20 ବର୍ଷ ବୟସ୍କ ଛୁଆମାନଙ୍କୁ ଭ୍ୟାକ୍ସିନେସନ ପ୍ରତିଷେଧକକୁ ତ୍ୱରାନ୍ୱିତ କରିବା, ତାକୁ ସରକାର ଗୋଟେ ଟ୍ରାଏଲ ଦେଖିଛନ୍ତି ଆରମ୍ଭ କରିବେ ଦିଲ୍ଲୀରେ। ଆଉ ଦ୍ୱିତୀୟ ଜିନିଷ ହେଉଛି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିଅର, ଯାହା ବି ହଉ ଯଦି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିଅର ଆମର ଯୋଉ ମାସ୍କ ସାନିଟାଇଜେସନ ଏବଂ ସୋସିଆଲ ଡିଷ୍ଟାନ୍ସିଂ ଏଇଟା ମେଣ୍ଟେନ୍ କଲେ ଯୋଉ ଷ୍ଟ୍ରେଣ୍ଟ ବି ଅଛି, କାରଣ ଭାଇରସଟା ତ ନାକ ଦ୍ୱାରା ମୁହଁ ଆସୁଥିବ, ଯଦି ଆପଣ ମାସ୍କ ଠିକ୍ ଭାବେ ପିନ୍ଧିଛନ୍ତି। ଓକେ, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିଅର ଆପଣଙ୍କର ରହିବା ଦରକାର, ଯେଉଁଥିପାଇଁ ସ୍ଥିତି ଆହୁରି ଅଧିକ ନିୟନ୍ତ୍ରଣକୁ ଆସିବ। ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ। ଡକ୍ଟର ରାମଚନ୍ଦାନୀ ପରାମର୍ଶ ଦେଉଥିଲେ ଯେ ଯଦିଓ ଅନଲକ୍ ହେଉଛି, ଅନେକ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ସ୍ଥିତି ଟିକେ ନିୟନ୍ତ୍ରଣକୁ ଆସୁଛି, କିନ୍ତୁ ଏ ସ୍ଥିତିକୁ ଆଦୌ ହାଲକା ଭାବରେ ନେବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ବି କରୋନା ଆପ୍ରୋପ୍ରିଏଟ୍ ବିହେଭିଅର ଆପଣଙ୍କୁ ଜାରି ରଖିବା ପାଇଁ ପଡ଼ିବ।